ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରେଟ୍ କାର୍ଡ ମାଧ୍ୟମରେ, ଯାହାକି କନ୍ୟା ରାଶିଙ୍କର 2025 ମସିହା ନୂତନ ବର୍ଷ ଉପଲକ୍ଷେ ସମୟ କିପରି ଅତିବାହିତ ହେବ, ସେମାନଙ୍କର ଦୁଃଖ ସୁଖ କ'ଣ ରହିବ, କ'ଣ ଆୟ ରହିବ, ସେ ବିଷୟରେ ମୁଁ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ ପ୍ରଦାନ କରିବି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ କାର୍ଡ ମାଧ୍ୟମରୁ ମାତ୍ର ଛଅଟି କାର୍ଡ ବାହାର କରିବା। ଏଇ ଛଅଟି କାର୍ଡ ମାଧ୍ୟମରେ ଆମେ ଦେଖିବା ଯେ କି କନ୍ୟା ରାଶି ବ୍ୟକ୍ତିଙ୍କର 2025 ମସିହା ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ କିପରି ରହିବ। ଜୟ ଶ୍ରୀକୃଷ୍ଣ, ଜୟ ମାତା। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଦେଖିବା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇ 4 ମାସର ଘଟଣା କିପରି କଟିବ। ତାପରେ ମେ, ଜୁନ, ଜୁଲାଇ, August, September, October, November, December. ତେଣୁ ବର୍ତ୍ତମାନ ପ୍ରଥମ 4 ମାସର ସମୟକୁ ଆମେ ଅନୁଧ୍ୟାନ କରିବା। ଏ ବର୍ଷ କିପରି ସମୟ ଅତିବାହିତ ହେବ। ମନେ ରଖନ୍ତୁ ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ, ଯାହାକି ଆପଣମାନେ 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଏଇ ଯୋଉ କାର୍ଡ ଆସିଛି, ସିକ୍ସ ଅଫ୍ କପ୍ସ କାର୍ଡ, ଆପଣ ଇନୋସେଣ୍ଟ ରହିବେ। ମନ ଭିତରେ ଛଳ କପଟ କିଛି ବିଶେଷ ରହିବ ନାହିଁ। ଆପଣ ଅତୀତର କଥା, ପିଲାବେଳର କଥାକୁ ଭାବିବେ। ଫ୍ୟାମିଲିରୁ ବହୁତ ସପୋର୍ଟ ଆପଣଙ୍କୁ ମିଳିବ। ସବୁ କଥାରେ ଆପଣ ବହୁତ ଯାହାକି କୁହନ୍ତି ଇମ୍ୟାଚୁଅର ବ୍ୟବହାର କରିବେ, ଛୋଟ ଛୋଟ ଛୁଆଙ୍କ ଭଳି ବ୍ୟବହାର କରିବେ, ଯାହାଦ୍ୱାରା ଆପଣଙ୍କ କାମ ଟିକେ ହଡ଼ବଡ଼ ସେଥିପାଇଁ ରହିବ। ତେଣୁ ପିଲାଳିଆମି ଟିକେ ଆପଣଙ୍କ ମନ ରହିବ। କାର୍ଯ୍ୟ କ୍ଷେତ୍ରରେ ବହୁତ ଭଲ ରହିବ। ନୂଆ ଉପାୟରେ କାର୍ଯ୍ୟ କରିବାକୁ ଆପଣ ଚେଷ୍ଟା କରିବେ। ନିଜଠାରୁ ସାନ ବୟସର ପିଲାମାନଙ୍କ ସହ କାମ କରିବେ। ବୋନସ୍ ଆପଣଙ୍କୁ ମିଳିବ। କିଛି ପ୍ରପର୍ଟି ମିଳିବାର ଯୋଗ ମଧ୍ୟ ଦେଖାଦେଉଛି। ଧଳା ରଙ୍ଗର କୌଣସି ଜିନିଷ ଏ ବର୍ଷ କାହାକୁ ଦାନ କରନ୍ତୁ। ଆପଣଙ୍କ ଦିନ ନିଶ୍ଚିତ ଭାବରେ ଭଲ ରହିବ ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ। ଏଠି ପରବର୍ତ୍ତୀଟି କାର୍ଡ ଆସିଛି ଟୁ ଅଫ୍ ୱାନ୍ସ କାର୍ଡ। ଇଏ ଯେହେତୁ ଚନ୍ଦ୍ରମାଙ୍କର କାର୍ଡ ଅଛି, ଆପଣଙ୍କୁ ବହୁତ ଅଫର ଆସିବ ଏ ବର୍ଷ। ଆପଣ ମଧ୍ୟ ସେ ଅପରଚ୍ୟୁନିଟିକୁ ଗ୍ରହଣ କରିବେ, ଆବଶ୍ୟକତା ଅଛି। ଆପଣ ବର୍ତ୍ତମାନ ଦୂର ଦୂରାନ୍ତର କାମ ବାବଦରେ ଭାବୁଛନ୍ତି। ଯାହା ବି କାର୍ଯ୍ୟ କରୁଛନ୍ତି ଦୂର ଦୂରାନ୍ତରେ, ଯେ ପର୍ଯ୍ୟନ୍ତ ସେ କାମରେ ଭଲ ଭାବରେ ସେଟେଲ ନ ହୋଇ ଯାଇଛନ୍ତି, ସେ କାର୍ଯ୍ୟକୁ ଛାଡ଼ନ୍ତୁ ନାହିଁ। ଏ ପଜିଟିଭ କାର୍ଡ ଅଛି। ସେ କାର୍ଯ୍ୟରେ ଆପଣ ବାନ୍ଧି ହେଇ ରହିବା ଆବଶ୍ୟକ ଅଛି। ରହିଲେ ଆପଣଙ୍କର ନିଶ୍ଚିତ ଭାବରେ ଫାଇଦା ରହିବ। ଆପଣ ଦୂରଯାତ୍ରା କରିଛନ୍ତି ବା ଦୂରଯାତ୍ରା କରିବାକୁ କେହି ବି ଭାବିପାରନ୍ତି, ସଫଳତା ପାଇବେ। କିନ୍ତୁ ଆପଣ ଭାବିଚିନ୍ତି ଆପଣ କାର୍ଯ୍ୟ ବ୍ୟବସାୟକୁ ବଢ଼ାଇବା ପାଇଁ ଚେଷ୍ଟା ଏ ବର୍ଷ କରିବେ। ଦାମ୍ପତ୍ୟ ଜୀବନ ବହୁତ ଭଲ ନିଶ୍ଚିତ ଭାବରେ ରହିବ। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କର ଇଏ କାର୍ଡ ଯାହା ବି ଆସିଛି, ଉଦ୍ୟୋଗୀ କାର୍ଡ ଆସିଛି। ତେଣୁ ଉଦ୍ୟୋଗ କରିବାର ରାସ୍ତା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଦର୍ଶିତ ହେବ। ତାପରେ ଆମେ ପରବର୍ତ୍ତୀ କାର୍ଡକୁ ଦେଖିବା ଏ ବର୍ଷର, ଯେ କି ନାଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ। ଜୀବନର ବହୁତ ପରିସ୍ଥିତିକୁ ଆପଣ ସାମ୍ନା କରିଛନ୍ତି, ଜାଣିଛନ୍ତି ଆଗକୁ କ'ଣ କରିବେ, କେମିତି ଶାନ୍ତି ଧୈର୍ଯ୍ୟ ରଖିବେ, ଅଧିକ ହଡ଼ବଡ଼ ନ ହୋଇ ଯାହା ବି ଅପରଚ୍ୟୁନିଟି ଆସିବ ଆପଣଙ୍କ ହାତକୁ, ତାକୁ ଜଲ୍ଦି କାମରେ ଲଗାଇବା ପାଇଁ ଆପଣ ଚେଷ୍ଟା କରିବେ। କିନ୍ତୁ ଆପଣଙ୍କର ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ। ଆପଣ ଭାବିଚିନ୍ତି କାର୍ଯ୍ୟ କରିବେ। କୌଣସି ଜିନିଷ ହାସଲ କରିବାକୁ ଚାହିଁବେ, ତାହା ପରିଶ୍ରମର ଅଧିକ ଟିକେ ଜାରି ରଖିବା ଦରକାର ଅଛି। ଆପଣଙ୍କୁ ସଫଳତା ମିଳିବ, ପଇସା ବି ମିଳିବ, ଧନ ମିଳିବ, ସବୁ କିଛି ଆପଣଙ୍କୁ ଭଲରେ ମିଳିବ। କିନ୍ତୁ ପରିଶ୍ରମ କରିବା ପରେ ଏ କାର୍ଡ କହୁଛି, ଆପଣ ଯେତେ ଏ ବର୍ଷ ପରିଶ୍ରମ ଅଧିକ କରିବେ, ତେବେ ସଫଳତା ଭଲ ମିଳିବ। ଆପଣ ଟିକେ ପରିଷ୍କାର ପରିଚ୍ଛନ୍ନ ନିଶ୍ଚିତ ଭାବରେ ରହିବା ଆବଶ୍ୟକ ଅଛି। ସ୍ୱଚ୍ଛ ସଦାବେଳେ ରହିବା ଆବଶ୍ୟକ ଅଛି। ଏ କାର୍ଡ ଯାହା ପ୍ରମାଣ କରୁଛି, ଆପଣଙ୍କୁ ପରିଶ୍ରମ ନିଶ୍ଚିତ ଭାବରେ ପରିଶ୍ରମର ମୂଲ୍ୟ ପ୍ରାପ୍ତି ହେବ, କିନ୍ତୁ ପରିଶ୍ରମ ଟିକେ ଜାରି ରଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ କାର୍ଡ ଆସିଛି ଥ୍ରୀ ଅଫ୍ କପ୍ସ କାର୍ଡ। ଇଏ ଥ୍ରୀ ଅଫ୍ କପ୍ସ ମାନେ ମଣିଷ ମାନେ ଖୁସି ଖୁସି ହେଲେ ସାଙ୍ଗସାଥି ମାନଙ୍କ ସହିତ ଖୁସି ହେବା ଆଉ ମନକୁ ଏନ୍ଜୟ କରିବା, ମାନେ ଲାଇଫରେ ଟୋଟାଲି ଖୁସି କିପରି ରହିବେ। କିଛି କାର୍ଯ୍ୟ ଗୋଟେ ହେଲେ ତ ଆପଣ ଖୁସି ହେବେ ନା। ଏଠି କାର୍ଯ୍ୟ କରନ୍ତୁ, ଖୁସି ଆପଣଙ୍କ ହାତ ମୁଠାରେ ରହିବ। ଆପଣଙ୍କୁ କୌଣସି ଖୁସି ଖବର ବି ମିଳିବ, ସଫଳତା ମିଳିବ, ଯାହାଦ୍ୱାରା ଆପଣ ଖୁସିରେ ସାଙ୍ଗମାନଙ୍କ ସହିତ ପାର୍ଟି ବି କରିପାରିବେ, ଖୁସିରେ ସମୟ ବିତେଇ ପାରିବେ। କାରଣ ସବୁବେଳେ ମଣିଷ ତ ଚିନ୍ତାରେ ରହୁଛି, ସବୁବେଳେ କର୍ମରେ ବ୍ୟସ୍ତ ରହୁଛି। କେବେ କେବେ ଏନ୍ଜୟ ଯଦି କରୁଛନ୍ତି, ସବୁ ବୋଝ ହାଲକା ହେଇଯିବ, ମାଇଣ୍ଡ ଫ୍ରେଶ ହେଇଯିବ। ଏ କାର୍ଡ ପଜିଟିଭ କାର୍ଡ ଅଛି। ବହୁତ ଭଲରେ ଦିନ ଅତିବାହିତ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ, ଆନନ୍ଦ ପ୍ରେମ ରହିବ। ରିଲେସନ କୁଆଡ଼େ ବୁଲିଯିବା କିମ୍ବା ଫୁଲ ଏନ୍ଜୟର ଯୋଗ ବି ରହୁଛି। ବ୍ୟବସାୟ ମାନେ ଲାଭ ଅବଶ୍ୟ କରିବେ। ଛାତ୍ରଛାତ୍ରୀ ମାନେ ଖେଳ କୁଦରେ ସମୟ ଅତିବାହିତ ଏ ବର୍ଷ ବିଶେଷ ଭାବରେ କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଖୁସିର କାର୍ଡ ଆସିଛି। ଏଠି ପରିଶ୍ରମ କରନ୍ତୁ। ଏଠି ତ ପରିଶ୍ରମ କରିବା ପାଇଁ ଯୋଜନା କରିଛନ୍ତି, ଏଠି ପରିଶ୍ରମ କରୁଛନ୍ତି, ଏଠି ଖୁସି ଆସିକି ପହଞ୍ଚୁଛି। ଗୋଟେ ସ୍ୱତନ୍ତ୍ର ପାର୍ଟ ମାନେ କୋଟେସନ ଭାବରେ ଆସୁଛି। ତାପରେ ଆସିଗଲା ହାଇ ପ୍ରେଷ୍ଟିଜ କାର୍ଡ। ଇଏ କାର୍ଡ ପଜିଟିଭ କାର୍ଡ ମଧ୍ୟ ଅଛି। କୌଣସି କାର୍ଯ୍ୟ ଡିସିସନ ନେବାର ତକଲିଫ ଟିକେ ଦେଖାଦେଲେ ମଧ୍ୟ କ'ଣ କରିବେ। ଆପଣଙ୍କୁ ଫରକ କିଛି ବି ପଡ଼ିବ ନାହିଁ। ଆପଣଙ୍କ ମନ ଯାହା ବି କହୁଛି, ଆପଣ ସେଇଆ କରନ୍ତୁ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି। ଆଗକୁ ଆପଣ ନିଶ୍ଚିତ ବଢ଼ିବେ। ଇଏ କଥା ଆପଣ ଲୋକମାନଙ୍କୁ ଛପେଇ ପାରନ୍ତି କିଛି କଥା, ଆଉ ଲୋକମାନେ କିମ୍ବା ଆପଣଙ୍କୁ କିଛି ଛପେଇ ପାରନ୍ତି। ଯିଏ ଯେତେ ଆପଣଙ୍କୁ ଆଭଏଡ୍ କଲେ ମଧ୍ୟ ଖୁବ୍ ଶୀଘ୍ର ଆପଣ ଜାଣିପାରିବେ ସେମାନଙ୍କର ଭିତରେ କ'ଣ ଅଛି, ମନରେ କ'ଣ ଅଛି, ଆପଣ ଜାଣିପାରିବେ। ଆପଣଙ୍କ ହାତରେ ବହୁତ କ୍ଷମତା ରହିବ, କିନ୍ତୁ କୌଣସି କାରଣରୁ ଚିନ୍ତାଗ୍ରସ୍ତ ଟିକେ ଆପଣ ରହିପାରନ୍ତି। ଆପଣଙ୍କ ଭିତରେ ଗୋଟେ କଥା, କାରଣ ଲୋକଙ୍କୁ କହିବେ ଗୋଟେ କଥା, ଗୋଟେ କରିବେ ଗୋଟେ କଥା। କୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳ ମିଳିବ। ଆପଣଙ୍କ ଆଇଡ଼ିଆକୁ କାମରେ ଲଗାନ୍ତୁ, ନହେଲେ କିଛି ବି ହାତ ଛଡ଼ା ହେଇପାରେ। ଖାଲି ବସିଗଲେ ହେବ ନାହିଁ। ଏ ହାଇ ପ୍ରେଷ୍ଟିଜ୍ କାର୍ଡ ନିଶ୍ଚିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ମନି, କ୍ୟାରିୟର, ବିଜନେସ୍ କଥା ଯଦି ମୁଁ କହିବି, ଏ ସମୟ କହୁଛି ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କୋଉଟା ଆପଣଙ୍କ ପାଇଁ ଠିକ୍, ଆଉ ଯେତେବେଳେ ସମ୍ଭବ ପାରିବେ ଆପଣ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବେ। ଅନେକ କଥା କିଛି ଆପଣ ସିକ୍ରେଟ୍ ମଧ୍ୟ ରଖିବାକୁ ଚେଷ୍ଟା କରନ୍ତୁ ଏ ବର୍ଷ। ତେବେ ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଇଏ ଉଦ୍ୟୋଗୀ କାର୍ଡ ଅଛି, ଇଏ ବହୁତ ସୁନ୍ଦର କାର୍ଡ ଅଛି। ଏଠି ଆମେ ଦେଖିବା ଫୋର୍ ଅଫ୍ ସୋର୍ଡସ କାର୍ଡ। ଇଏ ଯେଉଁ ଫୋର୍ ଅଫ୍ ସୋର୍ଡସ କାର୍ଡ ଆସିଛି, ଯାହାକି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ମନ ଭିତରେ ଗୋଟେ ଡର ରହିବ, ଅଧିକ ଟେନସନ୍ ଟିକେ ଆପଣ ଏଇ ଲାଷ୍ଟ ମାନେ ଡିସେମ୍ବର, ନଭେମ୍ବର, ଡିସେମ୍ବର, ବର୍ଷ ଶେଷର କଥା ଇଏ। ଆପଣ ଅତୀତରେ ବହୁତ କିଛି ଦେଖିଛନ୍ତି, କିଛି ଭାବିପାରିବେ ନାହିଁ ସମସ୍ୟାର ସମାଧାନ କ'ଣ ହବ। କିନ୍ତୁ ଆପଣଙ୍କ ପାଖରେ ଅଛି ସମସ୍ୟା ସମାଧାନ କେମିତି ହବ। ଟିକେ ରିଲାକ୍ସ ରହିବେ, ସେତେବେଳେ ଶାନ୍ତି ରହିବେ। ପରିସ୍ଥିତି କହୁଛି ଯେତେ ଶାନ୍ତ ରହିଯିବେ, ସମସ୍ୟାର ସେତେ ଜଲ୍ଦି ବାହାରକୁ ବାହାରି ଆସିବେ। ଯାହା ବି ଅସୁବିଧା ଅଛି, ଆପଣ ଦିମାଗରୁ ହିଁ ସମାଧାନ କରିପାରିବେ। ଆପଣ ବହୁତ ପ୍ରେସରରେ ଟିକେ ରହିବେ, କାମ ବହୁତ ପ୍ରେସର ପଡ଼ିବ। ଏଇଟା ହେଉଛି ଡିସେମ୍ବର, ନଭେମ୍ବର, ଡିସେମ୍ବରର କଥା। ତେଣୁ କହିବା କଥା, ଇଏ ଯେତେ କାର୍ଡ ଆସିଛି, ସବୁ କାର୍ଡ ଗୁଡ଼ିକ ବଢ଼ିଆ କାର୍ଡ ଆସିଛି। କେବଳ ଏଇ ଲାଷ୍ଟ କାର୍ଡଟି ଫୋର୍ ଅଫ୍ ସୋର୍ଡସ କାର୍ଡ। ଏ କାର୍ଡଟି କାମ ପ୍ରେସର ଟିକେ ପଡ଼ିବ, ମନି ପ୍ରେସର ଟିକେ ପଡ଼ିବ ଲାଷ୍ଟ ସୀମାରେ। ତେବେ ଏ ଲାଷ୍ଟ ସୀମା କହିବାକୁ ଗଲେ ଇଏ ହେଉଛି ନଭେମ୍ବର, ଡିସେମ୍ବର 2025 ମସିହାର ଲାଷ୍ଟ ବର୍ଷ ମାସ ଶେଷ ଲାଷ୍ଟରେ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗ୍ରହମାନଙ୍କ କଥା କହିଦେଉଛି। ମନେ ରଖନ୍ତୁ ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ, ବାର୍ଷିକ ରାଶିଫଳ ଅନୁସାରେ ଆପଣ ଜାନୁଆରୀ ମାସ ଠାରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଅତି ଶୁଭ ରହିବେ। ତା ପରଠାରୁ 19 ଅକ୍ଟୋବର ପର୍ଯ୍ୟନ୍ତ ମଧ୍ୟ ଶୁଭ ରହିବେ। ତାପରେ 4 ଡିସେମ୍ବର ମାସ ପର୍ଯ୍ୟନ୍ତ ଅତି ଶୁଭ ରହିବେ ବୃହସ୍ପତି ଏବଂ ତା ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଶୁଭ ରହିବେ। କିନ୍ତୁ ଶନି ପ୍ରଥମ 3 ମାସ ଶୁଭ ଏବଂ ଅବଶିଷ୍ଟ 9 ମାସ ଅତି ଅଶୁଭ ରହିବେ ଏବଂ 19 ତାରିଖ, ସରି, ଏବଂ 18 ତାରିଖ ମେ ମାସ ପର୍ଯ୍ୟନ୍ତ ରାହୁ କେତୁ ଅତି ଅଶୁଭ ରହିବେ। ତା ପରଠାରୁ ଯାଇକି ଶୁଭ ଓ କେତୁ ମଧ୍ୟ ଅଶୁଭ ରହିବେ। ଏହାର ଫଳ କ'ଣ ହେବ? ଆମେ ସିନା ଶୁଭ ଲାଭ ଯୋଗ କଥା ଆପଣଙ୍କୁ କହିଦେଉଛୁ, କିନ୍ତୁ ହେଲେ ଏହାର ଫଳ କ'ଣ ରହିବ? ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଯାହାକି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ ଯେଉଁ କହିଲି, 12-6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13-6 ହସ୍ତା ନକ୍ଷତ୍ର, 14-6 ଚିତ୍ରା ନକ୍ଷତ୍ର, ଏ ଯେଉଁ ତିନୋଟି ନକ୍ଷତ୍ରର ବ୍ୟକ୍ତି କନ୍ୟା ରାଶି ଭାଇ ଭଉଣୀମାନେ, ଏ ବର୍ଷର ପ୍ରଥମ 3 ମାସ ଶନି, ରାହୁ, କେତୁ ଅଶୁଭ ସ୍ଥିତିରେ ଥିବାରୁ ପାରିବାରିକ ଅଶାନ୍ତି, ଅସନ୍ତୋଷ ଟିକେ ଦେଖାଦେବ, ଶାରୀରିକ ଅସୁସ୍ଥତା ଦେଖାଦେବ, ମନ କଷ୍ଟ, କର୍ମର ସମସ୍ୟା, ଶତ୍ରୁ ବୃଦ୍ଧି, ଅର୍ଥ ଚିନ୍ତା କିମ୍ବା ସନ୍ତାନ ଚିନ୍ତା, ବ୍ୟବସାୟର କ୍ଷୟକ୍ଷତି, ବିଦ୍ୟାର ଅଧୋଗତି ଆଦି ଅଶୁଭ ଫଳ ସତ୍ତ୍ୱେ, ଯେତେ ବି ଅଶୁଭ ଫଳ ଏଇସବୁ କଥା କହିଲି, ତା ସତ୍ତ୍ୱେ ବି ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। କାରଣ ଆୟ ବେଶ ଭଲ ରହିଲେ ମଧ୍ୟ ବ୍ୟୟର ଚାପମାତ୍ରା ମଧ୍ୟ ଅଧିକ ହେବ। କିନ୍ତୁ ଶୁଭ କାମରେ ବିଳମ୍ବ ଦେଖାଦେବ। ମାତ୍ର ବୃହସ୍ପତି ଯେହେତୁ ଅତି ଶୁଭ ସ୍ଥିତିରେ ଥିବାରୁ ଅଶୁଭ ଫଳର ପରିଣାମ କମ ହେବା ସହିତ ଅନେକ ଶୁଭ ଫଳ ମଧ୍ୟ ଭୋଗ କରିବେ। ଆପଣ ହଡ଼ବଡ଼ ହୁଅନ୍ତୁ ନାହିଁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। ପ୍ରଥମ ଏଇ ଯୋଉ ଶନି ରାହୁଙ୍କ କଥା ପଡ଼ିଲା, ଏ ଯେତେ ଅଶୁଭ ହେଲେ ମଧ୍ୟ ବୃହସ୍ପତି ଯେହେତୁ ଶୁଭ ସ୍ଥିତିରେ ଅଛନ୍ତି, ଆପଣଙ୍କୁ କୌଣସି କାର୍ଯ୍ୟ ଫରକ ପଡ଼ିବନି। ଯାହା ବି ଅଳ୍ପ ବହୁତ ଟିକେ ଚିନ୍ତା ଟେନସନ୍ ରହିବ, ତା ସମସ୍ୟା ସମାଧାନ ନିଶ୍ଚିତ ହେଇଯିବ। ମନରେ ସାହସ ରଖନ୍ତୁ। ତେଣୁ ବୃହସ୍ପତି ଅତି ଶୁଭ ସ୍ଥିତିରେ ଥିବାରୁ ଅଶୁଭ ଫଳ ଗୁଡ଼ିକ କମିଯିବ, ତା ସହିତ ଅନେକ ଶୁଭ ଫଳ ମଧ୍ୟ ଭୋଗ ଆପଣ କରିବେ। ପରିବାରର ସ୍ନେହ ଶ୍ରଦ୍ଧା ବଜାୟ ରହିବ, ମନୋବଳ ବୃଦ୍ଧି ହେବ। ଯେହେତୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଶେଷରେ ସଫଳ ଆପଣ ନିଶ୍ଚିତ ହେବେ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣମାନେ ମନେ ରଖନ୍ତୁ, ଆପଣ ଏ ବର୍ଷ ନିଶ୍ଚିତ ସଫଳ ସୀମାରେ ପହଞ୍ଚିବେ। ମହିଳାମାନଙ୍କ କଥା ଯଦି ମୁଁ କହିବି, କାର୍ଯ୍ୟ ବ୍ୟସ୍ତ ରହିଲେ ମଧ୍ୟ ଉତ୍ତମ ପାରିବାରିକ ସୁଖ ଲାଭ କରିବେ। ବିଦ୍ୟାର୍ଥୀମାନେ ପରିଶ୍ରମ କଲେ ସୁଫଳ ପାଇବେ। ବ୍ୟବସାୟରେ ସତର୍କତା ଅବଲମ୍ବନ ଟିକେ ନ କଲେ ମାନେ ଟିକେ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ନିଶ୍ଚିତ ଭାବରେ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ ସୁଖ ଶାନ୍ତି ଲାଭ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯଦି ଆମେ ପ୍ରତିକାର କହିବା ପାରନ୍ତି, ତ ଆପଣ ସୋମବାର ସଂକ୍ରାନ୍ତି ଦିନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ, ଶିବ ଶନି ଚାଳିଶା ପାଠ କରନ୍ତୁ, କିମ୍ବା ଘରେ ତ୍ରିନାଥ ମେଳା କରନ୍ତୁ, ଶ୍ରୀ ଗଣେଶଙ୍କ ବା ସିଦ୍ଧିବିନାୟକ ମନ୍ତ୍ର ପାଠ କରନ୍ତୁ, ଜଗନ୍ନାଥ ସୃଷ୍ଟି ମାନେ ସ୍ତୁତି ପାଠ କରନ୍ତୁ। ଏସବୁ ଯଦି ଯାହା ପାରୁଛନ୍ତି ଆ ଭିତରୁ କରନ୍ତୁ, ଆପଣଙ୍କୁ ଆହୁରି ଦିନ ନିଶ୍ଚିତ ଭାବରେ କିଛି ବି ଜଣା ପଡ଼ିବ ନାହିଁ। ଏଠି ଯଦି ଏ ବର୍ଷର ଦେଖିବା ଶୁଭ ବାର, ମନେ ରଖନ୍ତୁ ଆପଣଙ୍କ ପାଇଁ ରବିବାର, ବୁଧବାର, ଶୁକ୍ରବାର। ଏଇ ଯେଉଁ ଶୁଭ ବାର ଗୁଡ଼ିକ ମୁଁ କହିଲି, ଏ ଶୁଭ ବାର ସମୟରେ ଆପଣ ଶୁଭ କାର୍ଯ୍ୟ କରିବେ। ଶୁଭ ରତ୍ନ ଯଦି ମୁଁ କହିବି, ଆପଣ ଯଦି ଏ ବର୍ଷ ଗୋଟିଏ ପାନା ପିନ୍ଧୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିବା ସହିତ ଉଦ୍ୟୋଗୀ ମଧ୍ୟ ଆପଣ ରହିବେ। ଯଦି ଶୁଭ ତିଥି କଥା କହିବା, ଆପଣଙ୍କ ପାଇଁ ତୃତୀୟା, ନବମୀ, ଦ୍ୱାଦଶୀ ମଧ୍ୟ ଶୁଭଦାୟକ ହୋଇଥାଏ। ଶୁଭ ରଙ୍ଗ ଯଦି ମୁଁ କହିବି, ନୀଳ ରଙ୍ଗ କିମ୍ବା ସବୁଜ ରଙ୍ଗର ପୋଷାକ ଏ ବର୍ଷ ଅଧିକ ପରିଧାନ କରିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ରୁମାଲଟିଏ ପାଖରେ ସବୁବେଳେ ରଖନ୍ତୁ ଏଇ କଲରର, ତାହେଲେ ଆପଣ ଏ ବର୍ଷ ଆହୁରି ଶୁଭ ଫଳ ମଧ୍ୟ ପାଇବେ। ସତର୍କ ଘଣ୍ଟି, ମନେ ରଖନ୍ତୁ, ସତର୍କ ଘଣ୍ଟି। ଏଇ ଯେଉଁ ସତର୍କ ଦିବସ ଗୁଡ଼ିକ ମୁଁ କହୁଛି, କୋଉ ବର୍ଷରେ, କୋଉ ମାସରେ, କୋଉ ତାରିଖରେ କ'ଣ ହବ, ସେ ବିଷୟରେ ଆପଣ ସଂକ୍ଷେପରେ ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। ଏ ଯେଉଁ ତିନୋଟି ନକ୍ଷତ୍ରରେ ଥିବା ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ପ୍ରଥମ ଜାନୁଆରୀ ମାସ କଥା କହିବି, 8 ତାରିଖ, 9 ତାରିଖ, 12 ତାରିଖ, 13 ତାରିଖ, ମାତ୍ର ଚାରୋଟି ଦିନ ଆପଣ ସତର୍କ ରହିବେ। ଫେବୃଆରୀ ମାସ କଥା କହିଲେ 4 ତାରିଖ, 5 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ, ମାତ୍ର ପାଞ୍ଚଟି ଦିନ ସତର୍କ ରହିବେ। ମାର୍ଚ୍ଚ ମାସ କଥା କହିଲେ 3, 4, 5, 7, 8, 9 ଏବଂ 30, 31, ଏଇ 6 ଦିନ ଆପଣଙ୍କୁ ସତର୍କ ଭାବରେ ରହିବାକୁ ହବ। ଅପ୍ରିଲ ମାସ କଥା ଯଦି ମୁଁ କହିବି, 1 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ ଏବଂ 27, 28, ଏଇ ଯେଉଁ 6 ଦିନ ଆପଣ ସତର୍କ ରହିବେ। ଏବଂ ମେ ମାସ କଥା କହିଲେ 1, 2, 24, 25, 26, 28, 29, 30, ଏଇ ଯେଉଁ 6-7 ଦିନ ବା ଗୋଟେ ସପ୍ତାହ ମେ ମାସରେ ଆପଣ ନିଶ୍ଚିତ ଭାବରେ ଏଇ ତାରିଖ ଗୁଡ଼ିକରେ ସତର୍କ ଅବଲମ୍ବନ କରିବେ। ଦୂରଯାତ୍ରାରୁ ନିବୃତ୍ତ ରହିବେ, ଟେନସନ୍ ଟିକେ ରହିବ, ଚିନ୍ତା ରହିବ, ଆପଣ କେୟାରଫୁଲ ଭାବରେ ସମୟ ନେବେ। ଜୁନ ମାସ କଥା କହିବା ଯେ କି 21 ତାରିଖ ଗୋଟିଏ, 22 ତାରିଖ ଗୋଟିଏ, 25 ତାରିଖ ଗୋଟିଏ, 26 ତାରିଖ ଗୋଟିଏ, ଏଇ ଚାରୋଟି ଦିନ ଜୁନ ମାସରେ ଆପଣଙ୍କ ପାଇଁ କେୟାରଫୁଲ ଭାବରେ ରହିବେ। ଜୁଲାଇ ମାସ କଥା ଯଦି କହିବି, 18, 19, 22, 23, 24, ତାହେଲେ ଏଇ ପାଞ୍ଚଟି ଦିନ ଆପଣଙ୍କୁ ସମୟକୁ ଜଗି ରଖି ଚାଲିବାକୁ ହବ। ଅଗଷ୍ଟ ମାସ କଥା କହିଲେ 14, 15, 16, 17 ଏବଂ 18, ଏଇ ଯେଉଁ ଯାହାକି 5 ଦିନ ଆପଣଙ୍କୁ ଅଗଷ୍ଟ ମାସରେ ସତର୍କ ରହିବାକୁ ପଡ଼ିବ। ଏବଂ ସେପ୍ଟେମ୍ବର ମାସକୁ ଦେଖିଲେ 10, 11, 12, 15, 16, ମାତ୍ର 5 ଦିନ ଆପଣ କେୟାରଫୁଲ ଭାବରେ ସମୟକୁ ବିତାଇବେ। ଯାନବାହନ ପ୍ରତି ସତର୍କ ରହିବେ, ଦୂରଯାତ୍ରାରୁ ନିବୃତ୍ତ ରହିବା ଦରକାର ଅଛି। ଅକ୍ଟୋବର ମାସକୁ ନଜର କଲେ 8, 9, 12, 13, ଏଇ ଯେଉଁ ଚାରୋଟି ଦିନ ଆସିବ ଅକ୍ଟୋବର ମାସରେ, ସେଥିପ୍ରତି ଆପଣ ଦୃଷ୍ଟିଗୋଚର କରିଥିବେ। ଏବଂ ନଭେମ୍ବର ମାସ 4 ତାରିଖ, 5 ତାରିଖ, 6 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ, ଏ 5 ଦିନ ନଭେମ୍ବର ମାସରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଡିସେମ୍ବର ମାସ ଯେତେବେଳେ ହବ, ସେତେବେଳେ 2, 3, 6, 7, 29, 30, 31, ଏଇ ତାରିଖ ମାନଙ୍କୁ ଆପଣ ଜଗି ରଖି ସମୟ ବିତେଇବେ। ତେବେ ଆପଣ ନିଶ୍ଚିତ ଭାବରେ ଏ ବର୍ଷରୁ ଆପଣ ସୁରକ୍ଷା ଆପଣଙ୍କୁ ମିଳିଯିବ, ଯେଉଁ ସୁରକ୍ଷା ବଳରେ ଆପଣ ବିଜୟ ହାସଲ କରିପାରିବେ। କାରଣ ଏଇଗୁଡ଼ିକ ଯଦି ଆପଣ ସତର୍କ ଅବଲମ୍ବନ ନ କରିବେ, ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଏଇ ତାରିଖ ଗୁଡ଼ିକ ଯଦି ଶୁଭ କାମ କରୁଛନ୍ତି ବା ଦୂରଯାତ୍ରା କରୁଛନ୍ତି, ଶୁଭ କାମର ଟିକେ ନିଷେଧ କରାଯାଉଛି। ଦୂରଯାତ୍ରା ନିଷେଧ କାହିଁକି କରାଯାଉଛି ନା, ଏହି ତାରିଖ ଗୁଡ଼ିକରେ ଘାତ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ପଡ଼ୁଥିବାରୁ ମାନସିକ ଶାରୀରିକ ପୀଡ଼ା, ଆର୍ଥିକ କ୍ଷୟକ୍ଷତି, ଶୁଭ କାମରେ ବାଧାବିଘ୍ନ, ସମସ୍ୟା ସୃଷ୍ଟି, ଅଘଟଣ, କର୍ମଚିନ୍ତା, ପାରିବାରିକ ଚିନ୍ତା ଆଦି ଅତି ଅଶୁଭ ଫଳ ଭୋଗ ଦେଖାଦେଇଥାଏ ଏହି ତାରିଖ ମାନଙ୍କରେ। ଏଣୁ ଏହି ତାରିଖରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ ଅଛି। ଏହା ଛଡ଼ା ପ୍ରତି ମାସର ଶନିବାର, ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା ଦିନ ଗୁଡ଼ିକ ମଧ୍ୟ ଅଶୁଭ ଅଟେ। ଏହି ଦିନ ମାନଙ୍କର ଇଷ୍ଟ ଦେବତା ମା ତାରିଣୀ, ଇଷ୍ଟ ଦେବୀ ଦେବତା ଶ୍ରୀ ବିଷ୍ଣୁଙ୍କୁ କିଛି ସମୟ ଧ୍ୟାନ କରି କର୍ମରେ ପ୍ରବୃତ୍ତ ହେଲେ ଶୁଭ ଫଳରୁ କିଛି ପରିମାଣରେ ଆପଣ ରକ୍ଷା ପାଇବେ ନିଶ୍ଚିତ ଭାବରେ ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ। ଯଦି ମୁଁ କହିବି ଏଇ କନ୍ୟା ରାଶି ଭାଇ ଭଉଣୀମାନଙ୍କର ଏ ବର୍ଷର ରୋଜଗାର କଥା ଯଦି ମୁଁ କହିବି, 8 ଟଙ୍କା ରୋଜଗାର କଲାବେଳେ ଆପଣଙ୍କର 7 ଟଙ୍କା ଖର୍ଚ୍ଚ ହେଇଯିବ, ମାତ୍ର ସ୍ଥିତି 1 ଟଙ୍କା ରହିପାରେ। କିନ୍ତୁ 4 ମାସ 6 ମାସ ପରେ ଆପଣଙ୍କର 14 ଟଙ୍କା ରୋଜଗାର ହେଲା ବେଳେ ମାତ୍ର 6 ଟଙ୍କା ଖର୍ଚ୍ଚ ହବ ଏବଂ 8 ଟଙ୍କା ନିଶ୍ଚିତ ଭାବରେ ଆପଣ ବାଲାନ୍ସରେ ରଖିପାରିବେ। କେମିତି ରଖିବେ? ଯେ ଖାଲି ଭାଗ୍ୟରେ ଆସିଗଲେ ହେଇଯିବ ତା ବି ନୁହଁ, ଆପଣଙ୍କୁ କେୟାରଫୁଲ ଭାବରେ ତାର ପ୍ରତିକାର କିଛି କରିବାକୁ ପଡ଼ିବ। ଯେମିତି ଜଗନ୍ନାଥଙ୍କର ସ୍ତୁତି, ତ୍ରିନାଥ ମେଳା, ଶିବ ଦର୍ଶନ, ଏସବୁ ଯେମିତି କୁହାଗଲା, କିମ୍ବା ଆପଣ ପାନା ଗୋଟେ ଏ ବର୍ଷ ଧାରଣ କରିବେ, ଅରିଜିନାଲର ପାନା ଗୋଟେ ଧାରଣ କଲେ ଆପଣ ନିଶ୍ଚିତ ଭାବରେ ଅନେକ କାର୍ଯ୍ୟରେ ବିଜୟ ହାସଲ କରିବା ସହିତ ପ୍ରମୋସନ ମିଳିପାରେ ଆପଣଙ୍କୁ। ଏଇ ଯେଉଁ କନ୍ୟା ରାଶିଙ୍କର ରାଶି ଅଧିପତି ବୁଧ, ଏଇ ବୁଧଙ୍କ କଥା ଯଦି ଆମେ କହିବା, ବୁଧ ଯଦି ଅସନ୍ତୁଷ୍ଟ ରହିବେ, କନ୍ୟା ରାଶି ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ରୋଗ ସେମାନଙ୍କର ହୋଇଥାଏ। କାରଣ ଏଇ ବୁଧ ଯେତେବେଳେ ଅସନ୍ତୁଷ୍ଟ ରୁହନ୍ତି, ସେଥି କାରଣରୁ ଆପଣ ଜାଣିପାରିବେ ବେଳେ ବେଳେ ବୁଧ ସନ୍ତୁଷ୍ଟ ଅଛନ୍ତି କି ନାହିଁ। କିପରି ଜାଣିବେ ନା, ଆପଣଙ୍କ ଦେହରେ ଚର୍ମ ରୋଗ ହବ, ଜିହା ପୀଡ଼ା, ତ୍ରିଦୋଷ ରୋଗ ହେବ, ଯାହାଫଳରେ କି ଆପଣ ବିଭିନ୍ନ ପ୍ରକାର ସ୍କିନ୍ ଇନଫେକ୍ସନ୍ ଦେଖାଦେବ ଆପଣ, ଯାହାଫଳରେ କି ଜାଣିପାରିବେ ବୁଧ ହେଉଛନ୍ତି ଆପଣଙ୍କର ଅସନ୍ତୁଷ୍ଟ ଅଛନ୍ତି ବା ନର୍ଭସ୍ ଅଛନ୍ତି। ବୁଧ ହେଲେ ଆପଣଙ୍କ ରାଶିର ଅଧିପତି। ସିଏ ସଦାବେଳେ ଷ୍ଟ୍ରଙ୍ଗ ରହିଲେ ଅଲଗା ଗ୍ରହମାନଙ୍କ ପ୍ରଭାବ ବିଶେଷ କ୍ଷତି କରିପାରିବ ନାହିଁ। ତେବେ ଏଇ ବୁଧଙ୍କୁ ଏଇ ସବୁ ରୋଗ ନ ହେବା ପାଇଁ କିମ୍ବା ବୁଧ ସନ୍ତୁଷ୍ଟ ହେବା ପାଇଁ ବୁଧ ଦ୍ୱାରକ ମୂଳକୁ ଆପଣ ଧାରଣ କରନ୍ତୁ। ଦେଖିବେ, ସମସ୍ୟାର ସମାଧାନ ନିଶ୍ଚିତ ଆପଣଙ୍କୁ ମିଳିଯିବ। ଯଦି ବୁଧ ଦ୍ୱାରକ ମୂଳ ଆପଣ ସଂଗ୍ରହ କରି ନ ପାରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆମ କାର୍ଯ୍ୟକ୍ରମରେ ନମ୍ବର ଦିଆଯାଉଛି, ଫୋନ୍ ନମ୍ବର। ପ୍ରତ୍ୟେକ ଶନିବାର, ରବିବାର ଫୋନ୍ କରିବେ ସନ୍ଧ୍ୟା 6ରୁ ରାତି 9, ତା ଭିତରେ ଆମ ସହିତ ଯୋଗାଯୋଗ କରନ୍ତୁ। ତାପରେ ଆମ ପାଖରୁ ବୁଧଦ୍ୱାରକ ମୂଳର ଏକ କବଚ ମଧ୍ୟ ଆପଣ ପାଇପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ବୁଧଦ୍ୱାରକ କବଚ ମାଗଣା ବା ଫ୍ରିରେ ନେବାକୁ ଚାହୁଁଛନ୍ତି, କାରଣ ଚ୍ୟାନେଲ ଯେହେତୁ ଦେଖୁଛନ୍ତି, ସେଥିପାଇଁ ଆପଣ ଆପଣଙ୍କ ରାଶିର ଅଧିପତି ବୁଧଙ୍କ ପାଇଁ ଯଦି ବି ଆପଣ ଏକ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ଏଇ କନ୍ୟା ରାଶିର ଅଧିପତି ଗ୍ରହ ହେଲେ ବୁଧ। ରୁଦ୍ରାକ୍ଷ, ତାଙ୍କର ପ୍ରିୟ ରୁଦ୍ରାକ୍ଷ ହେଲା ଚତୁର୍ମୁଖୀ। ଏଇ ଚତୁର୍ମୁଖୀ ରୁଦ୍ରାକ୍ଷ ସାକ୍ଷାତ ବ୍ରହ୍ମା ଅଟନ୍ତି, ଚତୁର୍ଦିଗ ଅଟେ। ଏହାର ଅଧିପତି ଗ୍ରହ ହେଉଛନ୍ତି ମଧ୍ୟ ବୁଧ। ମନେ ରଖନ୍ତୁ, ଏଇ ଯୋଉ ଚତୁର୍ମୁଖୀ ରୁଦ୍ରାକ୍ଷର ଆପଣ ଦେଖୁଛନ୍ତି, ଏଇ ଚତୁର୍ମୁଖୀ ରୁଦ୍ରାକ୍ଷରକୁ ଆପଣ ଯଦି ଧାରଣ କରୁଛନ୍ତି, ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ, ଏହାକୁ ଧାରଣ କଲେ ବିଦ୍ୟା କ୍ଷେତ୍ରରେ ବିଜୟ ହାସଲ ହୁଏ, ଆଧ୍ୟାତ୍ମିକ କ୍ଷେତ୍ରରେ ଜ୍ଞାନ ପ୍ରାପ୍ତି ହୁଏ, ସନ୍ତାନ ଯେଉଁମାନଙ୍କର ନଥାଏ ସନ୍ତାନ ପ୍ରାପ୍ତି ହୁଏ, ସ୍ମରଣ ଶକ୍ତି ବିଶେଷ ଭାବରେ ଆପଣଙ୍କର ଜାଗ୍ରତ କରାଏ, ଅନେକ କାର୍ଯ୍ୟ ସଫଳତା କରିଥାଏ, ଧନଲକ୍ଷ୍ମୀକୁ ଆବାହନ କରିଥାଏ, ବ୍ୟବସାୟରେ ଉନ୍ନତି ମଧ୍ୟ କରିଥାଏ, ଚାକିରିର ପ୍ରମୋସନ କରିଥାଏ। ପ୍ରତ୍ୟେକ ଦିନ କୌଣସି କାର୍ଯ୍ୟକୁ ଗଲାବେଳେ ରୁଦ୍ରାକ୍ଷରକୁ ଆପଣ ବେକରୁ ଟିକେ ନିଜ ଆଖିରେ ନଜର ପକାଇକି ଧରିକି ଚିନ୍ତା କରିକି ଗଲେ ମଧ୍ୟ କାର୍ଯ୍ୟ ସଫଳ କରିଥାଏ। ଏହାର ବୀଜ ମନ୍ତ୍ର ସହିତ ଆପଣ ରୁଦ୍ରାକ୍ଷ ଆମ କତରୁ ପାଇପାରିବେ, ଓಂ ହ୍ରିଂ ବ୍ରହ୍ମ ଦେବାୟ ନମ। ଆପଣ ଯଦି ଅର୍ଡର କରିବେ, ନିଶ୍ଚିତ ଭାବରେ ଏ ରୁଦ୍ରାକ୍ଷର ଆପଣଙ୍କ ପାଖରେ ସ୍ପିଡି ପୋଷ୍ଟ ମାଧ୍ୟମରେ ପୋଷ୍ଟ ପିଅନ ମାନେ ଆପଣଙ୍କ ଘର ପାଖରେ ନେଇକି ପହଞ୍ଚି ଦେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନଙ୍କ ପାଇଁ ସଂକ୍ଷେପରେ 2025 ମସିହାର ଏକ ସୁନ୍ଦର ବାର୍ତ୍ତା। 25 ମସିହାଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏହି ପ୍ରାର୍ଥନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛି। ନମସ୍କାର।